ନମସ୍କାର। ରାଜ୍ୟସଭା ନିର୍ବାଚନକୁ ନେଇ ବହୁ ନେତା, ବହୁ ରାଜନୈତିକ ବିଶ୍ଳେଷକ ବିଭିନ୍ନ ଆଲୋଚନା କରୁଛନ୍ତି। ବିଭିନ୍ନ ଗଣମାଧ୍ୟମର ବରିଷ୍ଠ ଓ ଅଭିଜ୍ଞ ସାମ୍ବାଦିକମାନେ ଅନେକ କଥା ଆକଳନ କରୁଥିଲେ, ଏବେ ବି ବିଭିନ୍ନ କଥା କହୁଛନ୍ତି। ସେମାନଙ୍କର ପ୍ରତି ଆମର ସମ୍ମାନ ରହିଛି, ରହିଥିବ ମଧ୍ୟ। ସାଧାରଣ ଲୋକେ ବି ଆଜି ସମୟର ସଚେତନ ଅଛନ୍ତି। କିନ୍ତୁ ଦୀର୍ଘ ଦିନ ଧରି ରାଜ୍ୟସଭା ନିର୍ବାଚନକୁ ନେଇ ଅନେକ କଥା ଶୁଣିଲା ପରେ ଆମ ମନରେ କିଛି ପ୍ରଶ୍ନ ଆସୁଛି। ତାର ଉତ୍ତର କେହି ଦେଇପାରିବେ କି? ଭାବୁଛୁ ଶ୍ରୋତା ଦର୍ଶକ ହିଁ ଶ୍ରେଷ୍ଠ ବିଚାରକ, ଜନତା ହିଁ ଦେଇପାରିବେ ଠିକ୍ ଉତ୍ତର। ଆଶା ବି ରଖୁଛୁ କମେଣ୍ଟରେ ଆପଣ ଆପଣଙ୍କ ମତାମତ ଲେଖିବେ। କ'ଣ ଠିକ୍, କ'ଣ ଭୁଲ, କିଏ ଠିକ୍ କଲେ, କିଏ ଭୁଲ କରୁଛନ୍ତି, ଏଇ କଥାକୁ ନେଇ ଆମର ଆଜି ବିଶେଷ ଆଲୋଚନା। ବନ୍ଧୁଗଣ, ଠିକ୍ଟା ତ କାହା ପାଇଁ ଠିକ୍, ଭୁଲ କାହା ପାଇଁ ଭୁଲ ବି ହେଇପାରେ। ଏଣୁ ମତବାଦରୁ ଉର୍ଦ୍ଧ୍ୱକୁ ଯାଇ ଚିନ୍ତା କରନ୍ତୁ ଏବଂ ମୋର ସମ୍ପୂର୍ଣ୍ଣ ଆଲୋଚନାକୁ ଶୁଣିଲା ପରେ ନିଜର ମତ ଲେଖନ୍ତୁ। ହୁଏତ ବୁଝିପାରିବେ ଏହାଠୁ ଅଧିକ ନିରପେକ୍ଷ ଆଲୋଚନା ଆଉ କରାଯାଇପାରିବ ନାହିଁ। ହଁ ଆଜ୍ଞା, ଏହି ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମ କଥାଟି ଏଇଆ ଯେ ଜଣକୁ ଜିତିବା ପାଇଁ 30ଟି ଭୋଟ ଆବଶ୍ୟକତା ଥିଲାବେଳେ ରାଜ୍ୟ ସଭାପତି ମନମୋହନ ଓ ସୁଜିତ କୁମାରକୁ 35ଟି ଲେଖାଏଁ କାହିଁକି ଦିଆଗଲା? ଯଦି ଦଳ ସଂଗଠିତ ଓ ପ୍ରଶିକ୍ଷିତ ବିଜେପିର ବିଧାୟକମାନେ 30ଟି କରି ଦେଇପାରିଥାନ୍ତେ ବା ଅଧିକ ଗୋଟିଏ 31ଟି କରି ଭୋଟ ଦେଇଥିଲେ, ତେବେ ଅଧିକ 8ରୁ 10ଟି ଦିଲ୍ଲୀପ ପ୍ରଥମ ପସନ୍ଦର ପାଇପାରିଥାନ୍ତେ, ଯାହା ଦିଲ୍ଲୀପଙ୍କ ପାଇଁ ଏକ ଉତ୍ସାହଜନକ ବିଜୟ ବୋଲି କୁହାଯାଇପାରିଥାନ୍ତା। କିନ୍ତୁ ଦିଲ୍ଲୀପଙ୍କୁ ଦ୍ୱିତୀୟ ପସନ୍ଦର ଭୋଟର ସାହାଯ୍ୟ ନେବାକୁ ପଡ଼ିଲା। ଅବଶ୍ୟ ଯୋ ଜିତା ଓ ସିକନ୍ଦର, ତାହା ଯେମିତିରେ ହେଉ, ଏବଂ ଏଇ ଅଧିକ ଭୋଟ କାହିଁକି ଏବଂ ଦିଲ୍ଲୀପକୁ କାହିଁକି ନୁହେଁ, ତାହାର ଜଟିଳ ରାଜନୀତି ଆମେ ବୁଝିବା କଷ୍ଟକର ହୋଇପଡ଼ିଛି। ଜନତା ବୁଝିବେ କ'ଣ ଏହାର ରାଜନୀତି। ହଁ, କଥାଟି ଏହା ଯେ ଦିଲ୍ଲୀପ ରାୟଙ୍କ ବିଜୟ ପରେ ବିଜୟ ମହାପାତ୍ର କହିଲେ କି ଏହା 3 ମାସ ପୂର୍ବରୁ ଯୋଜନା ଓ ପ୍ରସ୍ତୁତି। ତେବେ ଏହା ସୂଚାଇ ଦେଉଛି କି ନବୀନ ପଟ୍ଟନାୟକ ଯେଉଁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଅରବିନ୍ଦ ମହାପାତ୍ର ଓ ସନା ମହାକୁଡ଼ଙ୍କୁ ନିଲମ୍ବନ କଲେ ତାହା ଠିକ୍ ଥିଲା, ଯାହାର ପ୍ରମାଣ ଦେଲେ ବିଜୟ ମହାପାତ୍ର। ଏଣୁ ପୁଅ ଅରବିନ୍ଦ ମହାପାତ୍ର ଯେଉଁ ପ୍ରମାଣ ଖୋଜୁଥିଲେ ବୋଧ ହୁଏ ପାଇସାରିଥିବେ, କିନ୍ତୁ ବିଜେଡ଼ି ପକ୍ଷରୁ ଏ ବାବଦରେ କେହି ଉତ୍ତର ଦେଇନାହାନ୍ତି। ଦ୍ୱିତୀୟରେ, ଆଗକୁ ରାଜ୍ୟସଭା ନିର୍ବାଚନ ଥିଲା, ଗୋଟିଏ ଭୋଟ ବହୁ ମୂଲ୍ୟବାନ, ତାହା ଜାଣିବି ନବୀନ ତାଙ୍କୁ ଦଳରୁ ନିଲମ୍ବନ କରିବା ଉଚିତ ଥିଲା କି, ଯାହା ତାଙ୍କୁ କ୍ରସ୍ ଭୋଟିଂ କରିବା ପାଇଁ ଏବେ ପରେ ଉତ୍ତର ଦେବା ପାଇଁ ସହଜ ହେଲା। ତେବେ ଏଭଳି ପରିସ୍ଥିତି ପାଇଁ ନବୀନ ସୃଷ୍ଟି କରିବା ଠିକ୍ ଅଟେ କି, ତାହାକୁ ବିଜ୍ଞ ଆଲୋଚକମାନେ ଆଲୋଚନା କରିବା ଉଚିତ ଅଟେ। ଆବଶ୍ୟକ ଥିଲାବେଳେ ଜଣକୁ କେମିତି ବୁଝେଇ ନିଜ ସପକ୍ଷରେ ରଖାଯାଇପାରିବ, ତାହାଠୁ ନିଲମ୍ବନ କରି ବିରୋଧୀଙ୍କୁ ସହେଲା ଭଳି ପରିସ୍ଥିତି ସୃଷ୍ଟି କରିବା ମୂଳରେ ଆଉ କିଛି ଉଦ୍ଦେଶ୍ୟ ନାହିଁ ତ? ଏଇ କଥା ଏଇଥିପାଇଁ କହୁଛୁ କି ଗତ ସାଧାରଣ ନିର୍ବାଚନ ସମୟରେ ବିଜେଡ଼ି ଓ ନବୀନକୁ ଦୁର୍ବଳ କରିବାରେ ଯେଉଁ ପରିସ୍ଥିତି ସୃଷ୍ଟି କରାଯାଇଥିଲା, ସେଇଭଳି ବ୍ୟବସ୍ଥା କରି ବିଜେପିକୁ ରାଜ୍ୟସଭା ନିର୍ବାଚନରେ ଜିତେଇବାର ସହଯୋଗ କରାଗଲା ବୋଲି ସନ୍ଦେହ ସୃଷ୍ଟି ହେଉଛି। ହଁ ଆଜ୍ଞା, ଏଠାରେ ଆଉ ଗୋଟିଏ କଥା ଆମକୁ ଅତ୍ୟନ୍ତ ଚିନ୍ତାରେ ପକାଉଛି, ଯାହା ବେଶ ରୋଚକ। ବସ୍ତାର ବିଧାୟକ ଭୋଟ ଦେଇସାରିବା ପରେ ବି ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି ଦଳର ନେତା ନବୀନ ବାବୁ ଯେମିତି କହିଥିଲେ ସେମିତି କରିଛି, ଯାହାକୁ ଦେବାକୁ କହିଥିଲେ ତାଙ୍କୁ ହିଁ ଦେଇଛି। ତେବେ ନବୀନ ବାବୁ କ'ଣ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା କଥା କହିଥିଲେ କି? ଏହା ତ ଅତ୍ୟନ୍ତ ରୋଚକ ଉକ୍ତି। ଏ ବାବଦରେ ଅବଶ୍ୟ କେହି ଗୁରୁତ୍ୱ ଦେଉନାହାନ୍ତି, କାରଣ ଯାହା ଗ୍ରହଣୀୟ ବି ନୁହେଁ। କିନ୍ତୁ ଦୀର୍ଘ ଦିନ ଧରି ବିଜେପି ସହିତ ସାମିଲ ଥିବା ବିଜେଡ଼ି ନିଜର ଭାବମୂର୍ତ୍ତିକୁ ସଫା କରିବା ପାଇଁ କଂଗ୍ରେସ ସହିତ ସାମିଲ ହୋଇ ନିର୍ବାଚନ ଲଢ଼ି ରାଜ୍ୟବାସୀକୁ ତାର ପୂର୍ବ କଳଙ୍କକୁ ପୋଛି ଦେବାକୁ ଚାହୁଁଛି। ନିଜର ସୁରକ୍ଷା ପାଇଁ ଯେଉଁ ନେତା ନିଜ ପାଖରେ ଥିବା ଅନେକ ନେତାଙ୍କୁ ବଳି ପକାଇ 24 ବର୍ଷ କ୍ଷମତାରେ ରହିଲେ, ତାଙ୍କ ପାଇଁ କିଛି ବି ଅସମ୍ଭବ ନୁହେଁ। ରାଜ୍ୟସଭା ନିର୍ବାଚନରେ ସରକାର ସହିତ ମିଶି କରିଥିଲେ ନବୀନ ଓଡ଼ିଶାରେ ଲଜ୍ଜିତ ହୋଇଥାନ୍ତେ। କାରଣ ବିରୋଧୀ ଓ ଶାସକ ଏକ ହୋଇଥିଲେ କଂଗ୍ରେସ ଓଡ଼ିଶାର ଲୋକଙ୍କ ପାଖରେ କେବଳ ଏକମାତ୍ର ବିରୋଧୀ ଦଳର ମାନ୍ୟତା ପାଇଯାଇଥାନ୍ତା। ଏଣୁ ରାଜ୍ୟରେ ବିରୋଧୀ ଦଳର ମାନ୍ୟତାକୁ ବଞ୍ଚେଇବା ପାଇଁ ନବୀନ କଂଗ୍ରେସ ସହିତ ଯିବା ଏକ ସମୟ ଉପଯୋଗୀ ପଦକ୍ଷେପ କୁହାଯାଇପାରେ। ଅନ୍ୟ କଥାଟି ଏହା ଯେ ଆଜି ଯାଏଁ କେନ୍ଦ୍ରରେ ବିଜେପିକୁ ସହାୟତା ଦେଉଥିବା ବିଜେଡି ଏହା ପରଠୁ କୌଣସି ବିଲ୍ରେ ବିଜେପି ସହିତ ରହିବେ ନା ବିରୋଧ କରିବେ? ସନ୍ତୃପ୍ତଙ୍କ ବିଜୟ କାହା ପାଇଁ? ଯଦି ସନ୍ତୃପ୍ତ ବି ରାଜ୍ୟସଭାରେ ବିଜେପି ବିଲ୍ ସପକ୍ଷରେ ଗଲେ, ତେବେ କ'ଣ ବୁଝିବୁ ଆମେ? ଉପରେ କଳି, ଭିତରେ କୋଳାକୋଳି, ଯାହା ଦୀର୍ଘ ବର୍ଷ ଧରି ଚାଲି ଆସିଛି, ଆଗକୁ ଚାଲିବ ମଧ୍ୟ। ଅନ୍ୟ ଏକ କଥାକୁ ଅପେକ୍ଷା ରଖୁଛୁ କି ନିର୍ବାଚନ ପରେ କଂଗ୍ରେସ ନିଜ ଆତ୍ମଘାତୀ ବିଧାୟକଙ୍କୁ ନିଲମ୍ବନ କରିସାରିଛି, କିନ୍ତୁ ରାଜ୍ୟସଭା ନିର୍ବାଚନ ଫଳ ପ୍ରକାଶକୁ ଗୋଟିଏ ଦିନ ବିତିଥିଲେ ବି କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କୁ ନିଲମ୍ବନ କରିନାହିଁ, ତାହା ଏକ ବିରାଟ ପ୍ରଶ୍ନ। ହଁ, ନିଲମ୍ବନ କଲେ ବି ତାହା ଦଳକୁ ସହାଇବ ନାହିଁ। କାରଣ ନିଲମ୍ବନ ଏକ ରାସ୍ତା ନୁହେଁ। ଅବୁଝାକୁ ବୁଝେଇ ନିଜ ସପକ୍ଷରେ ରଖିବା ବୁଦ୍ଧିମାନର କାର୍ଯ୍ୟ। କେତେ ଜଣଙ୍କୁ ଏମିତି ନିଲମ୍ବନ କରିବେ ନବୀନ? ଯାହା ଭକ୍ତ କଲେ, ଏମିତି କେତେ ବିଧାୟକ ଅଛନ୍ତି ଯେ ଓଡ଼ିଶାରେ ଆଉ କେତେ ରହିବେ? ବୋଧ ହୁଏ ଆମର ନିଜସ୍ୱ ମତ ହୋଇପାରେ। କାରଣ ଦଳକୁ ସଂଗଠିତ କରିବା ପାଇଁ, ବିଶୃଙ୍ଖଳାକୁ କମ୍ କରିବା ପାଇଁ ନିଲମ୍ବନ ଏକ ପ୍ରକ୍ରିୟା ଯଥାର୍ଥ ହୋଇପାରେ। କିନ୍ତୁ ଆଜି ଦିନରେ ଓଡ଼ିଶାରେ କଂଗ୍ରେସକୁ ମଜବୁତ କରିବା ପାଇଁ ନିଲମ୍ବନ ନୁହେଁ, ଆପୋଷ ଆଲୋଚନାର ଆବଶ୍ୟକତା ରହିଛି। ଅନ୍ୟ ଏକ ପ୍ରଶ୍ନ ଏହା ଯେ ଦିଲ୍ଲୀପ ସ୍ୱାଧୀନ ବୋଲି ଡିଣ୍ଡିମ ବାଜିଲା, କିନ୍ତୁ ଦିଲ୍ଲୀପ ରାୟ ବିଜେପିରୁ ଇସ୍ତଫା ଦେଲେ କେବେ? ଇସ୍ତଫା ପତ୍ର କେହି ଦେଖିଛନ୍ତି କି? ଯାହା ସମସ୍ତଙ୍କ ପାଇଁ ଏକ ଆଇୱାସ୍ ଥିଲା ବୋଲି କୁହାଯାଇପାରେ। ଶେଷରେ ଯେଉଁ ବିଧାୟକମାନେ ଦଳର ନିଷ୍ପତ୍ତିରୁ ବାହାରି ଯାଇ ଅନ୍ୟକୁ ଭୋଟ ଦେଇ ସେମାନେ ନିଜ ନିର୍ବାଚନ ମଣ୍ଡଳୀର କର୍ମୀଙ୍କୁ କ'ଣ କହିବେ? ବର୍ଷ ବର୍ଷ ଧରି ବିଜେପି ବିରୁଦ୍ଧରେ ଲଢ଼ି ହିଂସାର ଶିକାର ହୋଇ ଆଜି ଯାଏ କୋର୍ଟକୁ ଦୌଡ଼ୁଛନ୍ତି। ସେମାନେ କେତେ କଷ୍ଟ ପାଇବେ, ତାର ଅନୁଭବ କେହି କରିଛନ୍ତି କି? ଏବେ ସେମାନେ ନିଜ ଅଞ୍ଚଳର କେଉଁ ଦଳର ବୋଲି କହିବେ ନା ବିଜେପି କର୍ମୀଙ୍କ ନିକଟତର ହେବାରେ ସଫଳ ହେବେ? ସରକାରୀ ଦଳର ଅନୁକମ୍ପା ପାଇ ନିଜ ଅଞ୍ଚଳର ବଡ଼ ବଡ଼ ପ୍ରକଳ୍ପ ପ୍ରତିଷ୍ଠା କରି ଅଞ୍ଚଳର ବିକାଶରେ ସହାୟକ ହେଲେ ହୁଏତ ଆଜିର ଏ କଥାକୁ ଲୋକେ ଭୁଲିଯିବେ। କିନ୍ତୁ କଥା ଉଠୁଛି, କ୍ରସ୍ ଭୋଟିଂ କରିଥିବା ବିଧାୟକ କେବଳ ଟଙ୍କା ନୁହେଁ, ଟିକେଟ୍ ମଧ୍ୟ ବିଜେପି ଦଳରୁ ପାଇବାର ଆଶ୍ୱାସନା ପାଇଁ ଏଭଳି କରିଛନ୍ତି। ଯଦି ସତ୍ୟ ହୁଏ, ତେବେ ବିଜେଡ଼ିର ବିଧାୟକମାନଙ୍କ ପାଇଁ ଏହା ବଡ଼ କଥା ନୁହେଁ। କାରଣ ସେମାନେ 2008 ପର୍ଯ୍ୟନ୍ତ ସହିତ ଥିଲେ। କେନ୍ଦ୍ରର ବିଜେଡ଼ି ଯେ ବିଜେପିର, ତାହା ଓଡ଼ିଶାବାସୀ ଜାଣନ୍ତି। କିନ୍ତୁ କିଛି ବି କୌଣସି ସମୟରେ ହୋଇପାରେ। କିନ୍ତୁ କଂଗ୍ରେସର ରମେଶ ଜେନା, ଦାଶରଥୀ ଯାହା କଲେ, କ'ଣ କହିବା ତାକୁ? ସ୍ୱାମୀ ପଛେ ମରୁ, କିନ୍ତୁ ସଉତୁଣୀ ଡେସ୍ ହେଉ। ସେଇ ନିର୍ବାଚନ ମଣ୍ଡଳୀରେ ବିଜେପି କଂଗ୍ରେସର ଏଇ ନେତାଙ୍କୁ ଜିତେଇବା ପାଇଁ ଦୁର୍ବଳ ପ୍ରାର୍ଥୀ ଦେବ ନା ଏମାନେ ବି ବିଜେପିର ପ୍ରାର୍ଥୀ ହୋଇପାରନ୍ତି? ଅବଶ୍ୟ ସୁଫିଆଙ୍କ କଥା ଭିନ୍ନ। ଯାହା ବି ହେଉ, ଅନ୍ୟ ଗୋଟେ କଥା ଏଥର ରାଜ୍ୟସଭା ନିର୍ବାଚନରେ ବେଶ ରୋଚକ ଥିଲା। ତାହା ଥିଲା ବାପାଙ୍କୁ ଅସମ୍ମାନ, ପୁଅ ଝିଅ ନେଲେ ପ୍ରତିଶୋଧ। ବାଙ୍କିର ଦେବୀ, କଟକ ବାରବାଟୀର ସୁଫିଆ, କଟକ ଚୌଦ୍ୱାରର ସୌଭିକ ଅନ୍ୟତମ ଉଦାହରଣ ପାଲଟିଗଲେ। ତିର୍ତୁଲର ରମାକାନ୍ତ ଭୋଇ କିନ୍ତୁ ନିଜ ପୁରୁଣା ପ୍ରେମକୁ ଉଜ୍ଜୀବିତ କଲେ। ଏମିତିରେ ସେ ବିଜେପିରୁ ଆସି ବିଜେଡି ଟିକେଟ୍ ହାତେଇଥିଲେ। ତେଣୁ ସୁବିଧା ଦେଖି ନିଜ ଘରକୁ ଫେରିଗଲେ ଏବଂ ବସ୍ତାର ବିଧାୟିକା ନିଜ ସ୍ୱାମୀଙ୍କ ପଥର ପଥିକ ହେଲେ। ଦାଶରଥୀ ଓ ରମେଶ ଭକ୍ତଙ୍କ ପାଇଁ ଦଳର ଗୁରୁତ୍ୱକୁ ଅଣଦେଖା କଲେ, ଭକ୍ତଙ୍କ ଉପରେ ପ୍ରତିଶୋଧ ନେଲେ। କିନ୍ତୁ ଜୟଦେବର ମଲ୍ଲିକ ବାବୁ ପାଇଁ ବିଧାନସଭାରେ ଯାହା ଘଟିଗଲା, ତା ଓଡ଼ିଶା ବିଧାନସଭା ଇତିହାସରେ ଏକ କଳଙ୍କିତ ଇତିହାସ ହୋଇ ରହିଗଲା। ସବୁ ପରେ ଏବେ ନଜର ବିଜେଡ଼ି ଏବେ କେଉଁଠି, ଆଗାମୀ ଦିନରେ କାହାର, ଏହା ଭବିଷ୍ୟତ କହିବ। ପୁଣି ଥରେ କହୁଛୁ, ଯୁଦ୍ଧ ପ୍ରେମରେ ସବୁ ସମ୍ଭବ। ସେଇଭଳି ରାଜନୀତିରେ ମଧ୍ୟ ସବୁ ସମ୍ଭବ। ମନେ ପଡ଼େ କିଛି ଉକ୍ତି। ଗଛର ଛାଇ କିଛି ସମୟ ଜଣକୁ ଶୀତଳତା ପ୍ରଦାନ କରିପାରେ, ବେଶ୍ୟାର ପ୍ରଣୟ କିଛି ସମୟ ଜଣକୁ ସୁଖ ଦେଇପାରେ, ମାତ୍ର ରାଜନୀତିରେ ନେତାଙ୍କୁ ଭରସା କରାଯାଇ ନପାରେ। ଅବଶ୍ୟ ସମସ୍ତେ ନୁହନ୍ତି, ଯାହା ଆଜି ସମୟରେ ଏକ ବଳିଷ୍ଠ ଅନୁଭବ ଏଥରର ରାଜ୍ୟସଭା ନିର୍ବାଚନ। ନମସ୍କାର। କେମିତି ଲାଗୁଛି ଆମ ଆଲୋଚନା? କମେଣ୍ଟରେ ଲେଖିବେ। ଆମକୁ ଉତ୍ସାହିତ କରିବା ପାଇଁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ମଧ୍ୟ କରୁଛୁ। ଧନ୍ୟବାଦ।